ଯେତେବେଳେ ଭକ୍ତି ଖାଦ୍ୟରେ ପ୍ରବେଶ କରେ ସେତେବେଳେ ଖାଦ୍ୟଟି ପ୍ରସାଦ ହୋଇଯାଏ। ଯେତେବେଳେ ଭକ୍ତି ଭୋକରେ ପ୍ରବେଶ କରେ ସେତେବେଳେ ଭୋକଟି ଉପବାସ ହୋଇଯାଏ। ଯେତେବେଳେ ଭକ୍ତି ଜଳରେ ପ୍ରବେଶ କରେ ସେତେବେଳେ ଭକ୍ତିଟି ତୀର୍ଥ ହୋଇଯାଏ। ଭକ୍ତିଟି ଯାହାରେ ପ୍ରବେଶ କରେ, ଯେତେବେଳେ ଭକ୍ତିଟି ଯାତ୍ରାରେ ପ୍ରବେଶ କରେ ଯାତ୍ରା ତୀର୍ଥଯାତ୍ରା ହୋଇଯାଏ। ଆଉ ଯେତେବେଳେ ଭକ୍ତିଟି ସଙ୍ଗୀତରେ ପ୍ରବେଶ କରେ ସଙ୍ଗୀତଟି ଭଜନ ସଙ୍ଗୀତ ହୋଇଯାଏ। ଯେତେବେଳେ ଭକ୍ତିଟି କାର୍ଯ୍ୟ ପ୍ରକ୍ରିୟାରେ ପ୍ରବେଶ କରେ ସେତେବେଳେ ସେହି କାର୍ଯ୍ୟ ପ୍ରକ୍ରିୟାଟି ସେବା ହୋଇଯାଏ। ଭକ୍ତି ଯେତେବେଳେ ଭକ୍ତିଟି କାର୍ଯ୍ୟରେ ପ୍ରବେଶ କରେ ସେତେବେଳେ କାର୍ଯ୍ୟଟି କର୍ମ ହୋଇଯାଏ। ଆଉ ଯେତେବେଳେ ଭକ୍ତିଟି ମଣିଷ ଭିତରେ ପ୍ରବେଶ କରେ ସେତେବେଳେ ମଣିଷଟି ଭଗବାନ ହେଇଯାଏ। ଆଜିର ଅନୁଚିନ୍ତା କେମିତି ଲାଗିଲା ମତାମତ ଦେବେ ଓ ସବସ୍କ୍ରାଇବ୍ କରିବେ ପ୍ଲିଜ୍।